ଆସନ୍ତୁ ଆଜି ଆମେ ଯିବା ଆନନ୍ଦବନ। ଆନନ୍ଦବନ ବନ ମାନେ କ'ଣ? ଜଙ୍ଗଲ। ପୁରା ଜଙ୍ଗଲ ଥିବ। ଜଙ୍ଗଲ ଭିତରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ ଆଜି ଆମେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ କେମିତି ପୁରା ଜଙ୍ଗଲକୁ କାଟିକି ବଢ଼ିଆ ସେ ଗଛପତ୍ର ଲଗାଇ ଦେଇଛନ୍ତି ସାଇଜ୍ କରିକି। ଦେଖିବା କେମିତି ଲାଗୁଛି ଆଜି ଆନନ୍ଦବନ। ମୁଁ ଦେଖି ସାରିକି ଆପଣମାନଙ୍କୁ ଜଣାଇବି କେମିତି ଲାଗୁଛି। ସବୁ ସେପଟୁ ଫେରିଲେଣି, ଆମେ ଏବେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଆମେ ଅଟୋରେ ଯାଉଛୁ। ଏଇ ଚୈତ୍ୟ ବିହାର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆନନ୍ଦବନ। ଦେଖନ୍ତୁ କେମିତି ସବୁ ଲୋକମାନେ ଯାଉଛନ୍ତି ବୁଲିବା ପାଇଁ। କେତେ ସବୁ ବୁଲି ବୁଲା କରି ଆସିଲେନି ଆନନ୍ଦବନ। ଆପଣମାନେ ବି ଆସନ୍ତୁ, ଆନନ୍ଦବନର ମଜା ମଜା ନିଅନ୍ତୁ। କେତେ ସୁନ୍ଦର ଲାଗୁଛି ଆନନ୍ଦବନ ବୁଲିବା ପାଇଁ। ଆସନ୍ତୁ ଆପଣମାନେ। ଦେଖନ୍ତୁ ସ୍କୁଲ ବସ୍ଟି ଫେରିଲାଣି। ସେପଟେ ସବୁ ସ୍କୁଲ ଯାଉଥିବେ ଛୁଆମାନେ। ଆଉ ଦେଖନ୍ତୁ କାର୍ଟି କେମିତି ଯାଉଛି ଆମ ସହିତ ପୁରା କମ୍ପିଟିସନ୍ କରିକି। ଯାହା ବି ହଉ ସେ ଭାଇ ଜଣକ ବି ଆମ ସହିତ ପୁରା ଉଡ଼ି ଯାଉଛନ୍ତି। ଓ ୱାଓ। ହଉ ଦେଖିଆ କିଏ ଫାଷ୍ଟ ପହଞ୍ଚୁଛି। ଏବେ ଆମର ସବୁ ଚାଲିଛି କଣ୍ଡିସନ୍ ଅନୁସାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବନଟି। ରାସ୍ତାରେ ଗଲାବେଳକୁ ବହୁତ ସାରା ଗଛପତ୍ର ଲଗାଇ ଦେଇଛନ୍ତି। ଯାହା ବି ହେଉନା କାହିଁକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମଝିରେ ଗଛ ସବୁ ଲଗାଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଉଛି। ଆସନ୍ତୁ ଆପଣମାନେ ବି ବୁଲିକି ଯାଆନ୍ତୁ। ଦେଖନ୍ତୁ ଏଠି ସବୁ ମାନେ ପୁରା ପାଚେରୀରେ ବି ସବୁ ଚିତ୍ର ବିଚିତ୍ର କରିଦେଇଛନ୍ତି। ସେ ଯାହା ବି ହେଉନା କାହିଁକି ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଗଛ ଗୁଡ଼ା ସବୁ ପାର ହେଇଗଲେଣି। ସାଇଜ୍ କି ବି କାଟି ନାହାନ୍ତି, କାଟିଦେବେ ଆଉ। ଯାହା ବି ହେଉନା କାହିଁକି ଦେଖନ୍ତୁ କେତେ ସୁନ୍ଦର। ଏଇ ଆମେ ପହଞ୍ଚି ହେଇଗଲୁନି। ଏବେ ପୁରା ଜଙ୍ଗଲଟା। ଦେଖନ୍ତୁ କେତେ ସୁନ୍ଦର। ପୁରା ଶୀତ ଦିନେ ଆସିବେ ତ ପୁରା ଶୀତରେ ପୁରା ମଜିଯିବେ ଆଉ। ପୁରା ଶୀତ ଥଣ୍ଡା କୁଲ ଆଉ। ଦେଖନ୍ତୁ କେତେ ସୁନ୍ଦର। ଏଇ ଆମେ ପାଖାପାଖି ପହଞ୍ଚିଗଲୁନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବନଟି। ଏଇ ପହଞ୍ଚିଗଲୁଣି ଆନନ୍ଦବନ। ଦେଖନ୍ତୁ କେମିତି ଦେଖାହେଉଛି। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଆସିକି ଦେଖିକି ଯିବେ। ପୁରା ସିରିଏଲି ଗାଡ଼ି ଲାଇନ୍ ବାଇ ଲାଇନ୍ ରଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ସିରିଏଲି ଏପଟ ଲେଫ୍ଟକୁ ବୁଲିବା। ଏବେ ଲେଫ୍ଟକୁ ବୁଲିଲା ପରେ ତାପରେ ଆନନ୍ଦବନ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ କପୁଲ ସବୁ। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଏଇଟା 3 ନମ୍ବର ଗେଟ୍ଟା। ଦେଖନ୍ତୁ ଆମେ ଏବେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆନନ୍ଦବନ। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ସବୁ ପାଚେରୀ କରିଦେଇଛନ୍ତି ଆଉ। ଦେଖନ୍ତୁ କେତେ ସୁନ୍ଦର ତାର ଦୃଶ୍ୟ। ଗଛ ଗୁଡ଼ା ପୁରା ସବୁଜ ଦେଖାଯାଉଛି। ପୁରା ଖରା ପଡ଼ିଲେ ୟେଲୋ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ଏଇଟା ତା ଭିତର ଏଣ୍ଟ୍ରି ଗେଟ୍। ଏଇଠି ହେଲା ସବୁ ଦେଖାଯାଉଛି। ଦେଖନ୍ତୁ କ'ଣ ଗଛ ଅଛି। ଏଇ ଦେଖନ୍ତୁ ଏଇଠି ଗୋଟେ ଲେଖା ହେଇଛି। ଯାହା ସବୁ ଗଛ ଗୁଡ଼ାର ନାଁ ସବୁ ଲେଖା ହେଇଛି। ଆପଣ ଯେଉଁଗୁଡ଼ା ଜାଣିନଥିବେ ସବୁ ଜାଣିକି ଯିବେ। ବହୁତ ସୁନ୍ଦର ସବୁ ଗଛ ଲଗା ହେଇଛି। ଯେଉଁଗୁଡ଼ା ନାଁ ଗୁଡ଼ା ଆମେ ଜାଣିବି ନଥିବା ବଟାନିକାଲ ଗାର୍ଡ଼େନ୍ ଯେଉଁଗୁଡ଼ା ନଥିବ ଏଇଠି ସବୁ ସେଇଗୁଡ଼ା ଅଛି। ଦେଖନ୍ତୁ କେତେ ସୁନ୍ଦର ଏଇସବୁ। ଏଇଟା ହେଲା ତା ଭିତରର ଦୃଶ୍ୟ। ଏଇ ଦେଖନ୍ତୁ ଏଇଟା ଗୋଟେ ଘରଟା ଦେଖାଉଛି। କେତେ ସୁନ୍ଦର ଦେଖାଉଛି। ଦେଖନ୍ତୁ ସେଇ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଏଠି ସବୁ ରହିବା ପାଇଁ ବି ଲଜ୍ ଫଜ୍ ବି ଅଛି। ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ତ ସେମାନେ ରହିବେ ନା। ତା ଟିକେଟ୍ ପୁଣି 5 ଟଙ୍କା, ଜାଣିଥାନ୍ତୁ। ତା ଟିକେଟ୍ ଫି ହେଲା 5 rupees only। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ବସିଛନ୍ତି ପୋଖରୀ ଧାରେ ସବୁ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ତ ଆଉ ମାନେ ଜାଗା ନାହିଁ ଆଉ। ସେଇଠି ସବୁ ବସିଯାଇଛନ୍ତି, ମଜା ନେଉଛନ୍ତି। ପୁଣି ଶୀତ ଦିନରେ ପୁରା ମସ୍ତ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଭଲ ଲାଗୁଛି। କେତେ ସୁନ୍ଦର ଲାଗୁଛି ଜଙ୍ଗଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଗୁଡ଼ା ସବୁ ବଡ଼ ଗଛ। ଏଗୁଡ଼ା ସବୁ ନାଁ ଲେଖି ଦେଇଛନ୍ତି। ସବୁ ମନେ ରଖିବା ପାଇଁ ସବୁ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗଛ ଗୁଡ଼ା ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ କ'ଣ? ଇଏ ବୋଧେ ଜାମୁ ଗଛଟି ନା କ'ଣ? ପୁରା ନଈଗଲାଣି ଆଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ତାର ମ୍ୟାପ୍। ଏବେ ମୁଁ ଦେଖାଉଛି ମ୍ୟାପ୍ଟା। ଏଇଟା ଦେଖନ୍ତୁ କୁଆଡ଼େ ଗଲେ କେଉଁଠି ପହଞ୍ଚିବା, କେଉଁଠି କ'ଣ ଅଛି। ଦେଖନ୍ତୁ ଆମେ ସେ ମ୍ୟାପ୍ ଦେଖିକି ଗଲୁ।
ये माने देखो ये ब्रिजटा ये ब्रिज्रे सब फटो फटो क्लिक करुँच सेपटे पोखरी अच्छी मझे ये है ब्रिजटा सब फटो उठाउछंती आ सब आसिक फटो उठाउछंती देखो केमी ब्रिज्रे सब फटो उठाउछंती सेपट साइड लजटा पूरा पाखर देखा लजटे देखु केते सुंदर है बहुत सुंदर लगे जहाँ भी होना बुलिकी यहाँ है गार्डन टाइप कर देते ये सब गछपत्र लगे आ देखु केते सुंदर देखा पूरा सबुज सबुज बढ़िया देखा देखु केते सुंदर देखा मस्त लगुच देखु सामान सब बुलिले आम डाकुचु पूरा गछ एत बड़ बड़ गछ अच्छी मुझे भावी नी देखो केते सुंदर है बनटा को काटिकी कर बन बन आनंद लगे से आनंद बन बुलिले आनंद लगे देखो केते सुंदर है गछ गुड़ा बहुत बड़ बड़ गछ गुड़ा बहुत सुंदर लगुच लुचकाड़ी खेलने मिलनी जी पुणी 6टार बंद हो से अनुसार बुलायापी पड़ो देखो एपट साइड गोटे फोटो क्लिक वाला जगह माने केते सुंदर फोटो उठे एपट साइड में देखो यहाँ एपटे है तार गेस्ट हाउसटा से गेस्ट हाउस एंट्री गेटा देखो एपट साइड एपटे सब फोटो उठाउछन पूरा भिड़ यहाँ देखो मैप्रे आम देखिकी आसलु देखु सेपट साइड गोटे ब्रिजटे देखो सहीटा गोटे बड़ ब्रिजटा से फोटो उठाउछन लोक मैंने देखो बुलिकी आसमी यहाँ है ब्रिजटे ब्रिज्र तले तले आम जाऊँ माने पूरा गछपत्र हो सेपट साइड ब्रिज टाइप गुड़ा सब गछ साइड लगे ब्रिज साइड्रे गछ सब लगे देखु केते सुंदर देखा एवं ब्रिज पाखक जाऊँ जेहेतु आम फोटो उठेबू से ब्रिज पाखक जाऊँ देखो केते सुंदर है ब्रिजटी देखो केते सुंदर है ब्रिजटी एवं मो ब्रिज ऊपर को जाऊँगी पूरा साइड रे पूरा गछ लगाई केते सुंदर देखा देखो ये है आनंदवन बाहर गेट एग्जिट गेट देखो ये पूरा लिखाई कौन आनंदवन देखो केमती पानी पड़ुची ये तो फोटो उठाइबा समस्ते जहाँ भी आम आसीचु लेखा तो आनंदवन फोटो उठाइबा ही पड़ो ना जानविनी कि आम आनंदवन कि कौटी आसचु से जहाँ भी होना कहीं देखो केते सुंदर पूरा फ्लावर कर फ्लावर गार्डनटा तो साइड को पूरा झरणा भाया चल ये देखते गछ गुड़ा पूरा गेंडू गछ लगे सुंदर देखा गोटा गोटा गछ देखो केमती गछ गुड़ा देखा सब गेंडू गछ गुड़ा लगे बहुत सुंदर पूरा साइज रे ता साइड लिखाई आनंदवन आपण मैंने भी आसतु मजा नियंतु बहुत सुंदर लगे।